ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନେ ଏହି ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରୁଛନ୍ତି ଏବଂ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଆଉ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଆଜି ଆମେ ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା। ତାହା ହେଉଛି, ଆଜିର ଏଠି ପ୍ରସଙ୍ଗ ହେଉଛି ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ। ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ। ହଁ ପ୍ରିୟ ବନ୍ଧୁ, ପାଠ କରିବା ତାର ପ୍ରଥମ କରିନ୍ଥୀ ତାର 13 ପର୍ବ ତାର 12 ପଦ। ପ୍ରଥମ କରିନ୍ଥୀ ତାର 13 ପର୍ବ ତାର 12 ପଦ। ଏଠି ଏ ପ୍ରକାର ଲେଖା ଅଛି, କାରଣ ଏବେ ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ସେତେବେଳେ ମୁଁ ଆଂଶିକ ଭାବରେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେପରି ମଧ୍ୟ ପରିଚିତ ପାଇବି। ହଁ ପ୍ରିୟ ବନ୍ଧୁ, ଆମେ ଆଜି ପଢ଼ିଲୁ କି ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ। ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ। ପ୍ରିୟ ବନ୍ଧୁ, ଦେଖନ୍ତୁ, ଗୋଟେ ଦର୍ପଣକୁ ଗୋଟେ ଦେଖିବା ମାନେ ଆଇନାକୁ ଦେଖିବା। ସେ ଆଇନାକୁ ଆପଣମାନେ ହଉ ବା ଯେକୌଣସି ଭାଇ ଆଉ ଭଉଣୀମାନେ ହୁଅନ୍ତୁ, ଦର୍ପଣ ଦେଖନ୍ତି ଆଉ ସେଇ ଦର୍ପଣରେ କ'ଣ ଦେଖାଯାଏ? କେବଳ ନିଜର ଫେସ୍ ଦେଖାଯାଏ, ନିଜର ମୁହଁ ଦେଖାଯାଏ। ଆଉ ସେଇ ଦର୍ପଣ ଦ୍ୱାରା ମୁହଁରେ କ'ଣ ଦାଗ ରହିଛି, ଆଉ ଯଦି କଜଳ ଲଗାଯାଏ କି ମାନେ ଟିକିଲି ଲଗାଯାଏ କି ପାଉଡ଼ର ଲଗାଯାଏ, ମାନେ ଦର୍ପଣ ସାହାଯ୍ୟରେ ହିଁ କରାଯାଏ। ଆଉ ଯେତେବେଳେ ଆପଣ ପାଉଡ଼ର ଲଗାଉ ଲଗାଉ ଅଧିକ ହେଇଯାଏ, ତେବେ ଆପଣ କ'ଣ କହିବେ ଦର୍ପଣକୁ? ଦର୍ପଣ ସାହାଯ୍ୟରେ ସେଟା ଆପଣ ନିଜର ମୁହଁକୁ ସଫା କରୁଛନ୍ତି। ଆପଣ ଦର୍ପଣକୁ ହିଁ କହିବେ, "ମୋ ଦର୍ପଣ ଭାଇ, ମୁଁ ପାଉଡ଼ର ଟିକେ ଅଧିକ ଲଗାଇଲି ଆଉ ଏ ପାଉଡ଼ରକୁ ଟିକେ ସଫା କରିଦେ।" ସେ ସଫା କରିବ କି ଦର୍ପଣ? ନା। ଦର୍ପଣର କାମ ହେଲା ମନୁଷ୍ୟର ଚେହେରାକୁ ଦେଖାଇ ଦିଏ। ତାର କେମିତି ଟିକିଲି ଲଗାଯାଏ, କେମିତି ତାର ମୁହଁରେ ଫେସ୍ ହୁଅ ଆଉ ତାର ଚୁଟି କେମିତି କୁଣ୍ଡାଯାଏ, ସେଇଟାକୁ ସେ ଦର୍ପଣ ସାହାଯ୍ୟରେ ସବୁକିଛି ଦେଖାଯାଏ। ଆଉ ଦର୍ପଣ ଆପଣଙ୍କୁ ଦେଖେଇବ। ସଫା ଆପଣଙ୍କୁ ଦର୍ପଣ କରିବ କି? ନା। ଦର୍ପଣ ଆପଣଙ୍କୁ ଦେଖେଇବ। ଆପଣ ନିଜର ମୁହଁକୁ ସଫା କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଠିକ୍ ସେମିତି ପ୍ରିୟ ବନ୍ଧୁ, ଏ ପବିତ୍ର ବାଇବଲ ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ ଆପଣଙ୍କୁ ଦେଖାଇବ। ଆପଣ ଯାହା କଲେ, କ'ଣ କଲେ, ଆପଣଙ୍କ ଜୀବନରେ କେତେ ପାପ, ମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କେତେ କ'ଣ କରିଛ, କାହା ବିରୁଦ୍ଧରେ କେମିତି କେତେ ଯାଇଛ, କେତେ ଦୋଷ ଦୁର୍ବଳ, କେତେ କ'ଣ ଜୀବନରେ ପାପ ରହିଅଛି, କହିବା ଠାରୁ ଆରମ୍ଭ କରି ଦେଖିବା ପର୍ଯ୍ୟନ୍ତ ଯାହା ଜୀବନରେ ପାପ ଥିବା ବିଷୟକୁ ଏ ବାଇବଲ ଆପଣଙ୍କୁ ପାପକୁ ଦେଖାଇବ। ଆଉ ପାପକୁ ଆପଣ ସଫା କରିବା ଦାୟିତ୍ୱ ନିଜର। ହଁ ପ୍ରିୟ ବନ୍ଧୁ, ବାକ୍ୟ ପଢ଼ିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ନିଜର ପାପକୁ ଦେଖାଏ। ତାହେଲେ ଆପଣ ପାପକୁ ଛାଡ଼ି ନାହାନ୍ତି, ତାହେଲେ ଆପଣ ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଇନାହାନ୍ତି, ତାହେଲେ ଆପଣ ବାକ୍ୟ ଶୁଣୁନାହାନ୍ତି, ଆପଣ ବାଇବଲକୁ ପଢ଼ୁନାହାନ୍ତି, ବାଇବଲକୁ ଆପଣ ବୁଝୁନାହାନ୍ତି, ଚାରିପଟେ ଆପଣ ପାପ ଛାଡ଼ି ଆପଣ କହିବେ, "ଏ ବାଇବଲ ମହାଶୟ, ଏ ଈଶ୍ୱରଙ୍କର ବାକ୍ୟ ମୋତେ ଟିକେ ସଫା କରିଦିଅ।" ଭାଇ, ଆପଣଙ୍କର ପାପକୁ ସଫା କରିବା ଦାୟିତ୍ୱ ଆପଣଙ୍କର। ଆପଣଙ୍କର ପାପର ଜୀବନରେ ଯାହା ଅଛି, ତାହା ଦେଖାଇ ଦେଉଅଛି। ସେଥିପାଇଁ କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ସାଧୁ ପାଉଲ ଏଠି ସୁନ୍ଦର ଭାବରେ କହୁଛନ୍ତି କି 13 ପର୍ବ ତାର 12 ପଦରେ କ'ଣ ବୋଲି ଲେଖା ଅଛି? କାରଣ ଏବେ ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ବାକ୍ୟ ରୂପରେ ଦର୍ପଣ ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ସେତେବେଳେ ମୁଁ ଆଂଶିକ ଭାବରେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି। ଓ ମାଇ ଗଡ୍! ତେବେ ଏତେ ସୁନ୍ଦର ଭାବରେ ଫୁଙ୍କା ଫୁଙ୍କା ଭାବରେ ବାକ୍ୟ ଆମକୁ କହେ। ପୁଣି 13 ପଦ ଲେଖା ଅଛି, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପ୍ରେମ ହେଉଛି ସବୁଠାରୁ ବଡ଼। ଆପଣ କେତେ କାହାକୁ ପ୍ରେମ କରୁଛନ୍ତି, ତାହା ବି ବାକ୍ୟ ଦେଖାଉଛି। ଆପଣ ପ୍ରେମ କରିବେ ନା ଲୋକମାନଙ୍କୁ? କେତେ ଆଦର, ସେଇ ପ୍ରେମରେ ସମ୍ମାନ ଥିବାର ଅଛି, ସେଇ ପ୍ରେମରେ ଆଦର ଥିବାର ଅଛି, ସେଇ ପ୍ରେମରେ ମର୍ଯ୍ୟାଦା ଥିବାର ଅଛି। ଅଭିନୟ ପ୍ରେମ ନୁହେଁ। ବାକ୍ୟ ଆପଣଙ୍କୁ କହେ, ତୁମ୍ଭେମାନେ କେତେ ପ୍ରେମରେ ଶିଥିଳ ହେଇଛ, ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ପାପକୁ ତୁମେ ଚାପୁଡ଼ି ଧରିଅଛ, ପାପଟାକୁ ତୁମେ ଭାରି ପାରୁନ। ତାହେଲେ ଦର୍ପଣ ପରି ବାଇବଲ ଆପଣଙ୍କୁ ପାପକୁ ଦେଖାଉଛି। ଏହି ବାଇବଲକୁ ଭଲ ଭାବରେ ଆପଣ ପଢ଼ନ୍ତୁ ଆଉ ପାପ ଠାରୁ ଆପଣ ଦୂରେଇ ରୁହନ୍ତୁ। ଈଶ୍ୱରଙ୍କର ବାକ୍ୟ କ'ଣ କହୁଅଛି? ଆପଣଙ୍କ ଠାରୁ କ'ଣ ଚାହୁଁଅଛି? ଈଶ୍ୱର ଚାହାନ୍ତି ମୋର ସନ୍ତାନ ସନ୍ତତିମାନେ, ମୋର ଲୋକମାନେ ସଦାସର୍ବଦା ପାପଠାରୁ ଦୂରେଇ ରୁହନ୍ତୁ। ସେଥିପାଇଁ 13 ପଦ ଲେଖା ଅଛି, ଅତଏବ ବିଶ୍ୱାସ, ଭରସା, ପ୍ରେମ। ଆଜି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ତୁଟି ଯାଇଛି, ଭରସା ତୁଟି ଯାଇଛି, ପ୍ରେମ ତୁଟି ଯାଇଛି। ସବୁଠାରୁ ବଡ଼ ହେଉଛି ପ୍ରେମ। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭଲ ଭାବରେ ବାକ୍ୟ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରେମ ବିନା ମଣିଷ ବଞ୍ଚିପାରେ ନା। ପ୍ରେମ ବିନା ମଣିଷ ବଞ୍ଚିପାରେ ନା। ସେଥିପାଇଁ ଆମମାନଙ୍କୁ ସଫା ସଫା କହୁଛି ବାଇବଲ, ତୁମେ ପ୍ରେମ କର, ଆତ୍ମିକତାରେ ବୃଦ୍ଧି ହୁଅ। ଖ୍ରୀଷ୍ଟିଆନ ମାନେ, ଜଗତର, ବିଶ୍ୱର, ଜଗତର ପ୍ରତ୍ୟେକ ଭାଇ ଏବଂ ଭଉଣୀମାନେ ପାପଠାରୁ ଧୌତ ହେବା ଆବଶ୍ୟକ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଜର ପାପକୁ ଧୌତ କରିବା ଆବଶ୍ୟକ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ନିଗୂଢ଼ ତତ୍ତ୍ୱକୁ ବୁଝିବା ଆବଶ୍ୟକ। ଯଦି ଆମେମାନେ ବୁଝୁନାହୁଁ ପ୍ରଭୁଙ୍କର ବାକ୍ୟ, ନିଗୂଢ଼ ତତ୍ତ୍ୱ ବାକ୍ୟକୁ, ତାହେଲେ ଆମେ ସାହାଯ୍ୟ ମାଗିବା, ଯେ କି ପ୍ରଭୁଙ୍କର ଦାସମାନେ ଅନେକ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର କରୁଛନ୍ତି ଏବଂ ଅନେକ ବାଇବଲ ଷ୍ଟଡି କରାଯାଉଅଛି ଜୁମ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭୁଙ୍କର ବାକ୍ୟକୁ ପ୍ରସାର କରାଯାଉଅଛି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ଭଲ ଭାବରେ ବାକ୍ୟକୁ ଶୁଣନ୍ତୁ। ଯଦି ଜାଣିପାରୁନାହାନ୍ତି, ଜାଣିବା ପାଇଁ ପ୍ରଭୁଙ୍କର ବାକ୍ୟକୁ ଭଲ ଭାବରେ ପଢ଼ନ୍ତୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ମାଗନ୍ତୁ, ଆପଣ ବୁଝିଯିବେ। ପାପକୁ ସମ୍ପୂର୍ଣ୍ଣ ଛାଡ଼ିବା ଦାୟିତ୍ୱ ଆମର, ମନକୁ ପରିବର୍ତ୍ତନ କରିବା ଦାୟିତ୍ୱ ଆମର ନିଜର। ସେଥିପାଇଁ ଦର୍ପଣ ଦେଖାଏ, ଦର୍ପଣ ସଫା କରିବ ନାହିଁ, ସଫା କରିବା ଦାୟିତ୍ୱ ଆମର। ଆମର ପାପ ଦୋଷକୁ ଏ ବାଇବଲ ଦେଖାଏ, ଈଶ୍ୱରଙ୍କର ବାକ୍ୟ ଦେଖାଏ। ଆଉ ମନ ପରିବର୍ତ୍ତନ ହେଇ ପାପକୁ ଛାଡ଼ିବା ଦାୟିତ୍ୱ ସବୁ ନିଜର। ଆମେ ପାପକୁ ଛାଡ଼ି ନଥିବା, ଆମେ ଗିର୍ଜା ଘର ଯାଇଥିବୁ, ହାଲେଲୁୟା ହାଲେଲୁୟା, ପ୍ରଭୁ ଯୀଶୁ ରାଜା ମୋତେ ସ୍ୱର୍ଗ କନ୍ୟା ନା, ହବନି। ସେଟା ନେବେ, ସେଇଟା ହବ। ସମ୍ପୂର୍ଣ୍ଣ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟର ଅଧିକାରୀ ହେବା ପାଇଁ ହେଲେ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି। ସମ୍ପୂର୍ଣ୍ଣ ପାପଠାରୁ କୃତ କି କୃତ ହେବା ଆବଶ୍ୟକତା ଅଛି। ଯୀଶୁ ଖ୍ରୀଷ୍ଟ ଏମିତିକିଆ ଲୋକମାନଙ୍କୁ, ସେମିତିକିଆ ପରମେଶ୍ୱର ଯେ ତାଙ୍କର ରାଜ୍ୟକୁ ନେବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଜୀବନ କାଟୁଥିବା ଆବଶ୍ୟକ। ହଁ ପ୍ରିୟ ବନ୍ଧୁ, ଆସନ୍ତୁ। ଦର୍ପଣ ଦେଖାଏ, ଦର୍ପଣ ସଫା କରିବ ନାହିଁ। ଦର୍ପଣ କେବଳ ଆପଣଙ୍କୁ ଦେଖାଏ ନିଜର ମୁହଁକୁ, ଫେସ୍କୁ ଯେତିକି ସଜେଇବା ଦାୟିତ୍ୱ ନିଜର। ସେମିତି ବାଇବଲ ଆମଙ୍କର ପାପ, ଦୋଷ, ଦୁର୍ବଳକୁ ସବୁ ଦେଖାଏ। ଆଉ ହୃଦୟକୁ ସଜେଇବା ଆଉ ପରିବର୍ତ୍ତନ ହେବା, ପାପକୁ ଛାଡ଼ିବା ଦାୟିତ୍ୱ, ନିଜର ହୃଦୟକୁ ସଫା କରିବା ଦାୟିତ୍ୱ ନିଜର। ଧନ୍ୟବାଦ। ଗଡ୍ ବ୍ଲେସ୍ you ପ୍ରତ୍ୟେକଙ୍କୁ। ପୁଣି ଦେଖା ହେବା ଆଗାମୀ